ବୁଝିଲୁ ଭାଇ, ସୌମ୍ୟଶ୍ରୀ ବିଶି ମରିକି ଆଜିକୁ 5 ଦିନ ହେଇଗଲାଣି, ତଥାପି ତାକୁ ନ୍ୟାୟ ମିଳିଲା ନାହିଁ। ଆଉ ଯେଉଁମାନେ ଏଠି ନ୍ୟାୟ ପାଇଁ ଲଢୁଛନ୍ତି ସେମାନେ ରାଜନୀତି କରୁଛନ୍ତି ବୋଲି କହୁଛନ୍ତି। ହଁ ପରା, କାହିଁକି ଜାଣିଛୁ? କାହିଁକି ନା ଯୁଗଟା ହଉଛି କଲୁ ଏଠି ମୂର୍ଖ ବସିଲେ ମଞ୍ଚରେ ଆଉ ଶିକ୍ଷିତ ଭାବିଲେ ଖାଲି। ବଞ୍ଚିଥିଲା ବେଳେ ତା କଥା କେହି ଶୁଣିବେନି, ମରିଗଲା ପରେ କଣ ବାହାରିଛନ୍ତି କେନ୍ଦ୍ର ଜାଲି କରିବାକୁ ଷ୍ଟ୍ରାଇକ୍ କରିବା। ଦୁନିଆ ଯାହା ହେଲାଣି, ରାସ୍ତା ଘାଟରେ, ଘରେ ବାହାରେ, ଟ୍ୟୁସନ, ସ୍କୁଲ, ଏମିତିକି ଗୋଟେ ମେଡିକାଲରେ ବି ଗୋଟେ ଝିଅ ସୁରକ୍ଷିତ ନାହିଁ ରେ। ତାହେଲେ ଏବେ ଝିଅ ମାନଙ୍କ ପାଇଁ କଣ ସୁରକ୍ଷିତ ଜାଗା ବୋଲି କିଛି ନାହିଁ? ଗୋଟେ ଝିଅ ସେଇ ପର୍ଯ୍ୟନ୍ତ ସୁରକ୍ଷା ଥାଏ ଯେଉଁ ପର୍ଯ୍ୟନ୍ତ ସେ ତା ମା ଗର୍ଭରେ ଥାଏ। ହସିଲୁ କଣ? ତୋ କଥା ଶୁଣି କହିଲୁ କଣ ନା ମା ଗର୍ଭରେ ଝିଅ ସୁରକ୍ଷିତ ଥାଏ। ଆରେ ତୁ ଜାଣିଛୁ ଦୁନିଆରେ ଏମିତି ବି ବାପା ମା ଅଛନ୍ତି କି ଗର୍ଭରେ ଝିଅ ଅଛି ବୋଲି ଜାଣିଲା ପରେ ନା ଗୁଣ ହତ୍ୟା କରିଦିଅନ୍ତି। ତାହେଲେ କଣ ଗୋଟେ ଝିଅ ପାଇଁ ନିରାପଦ ସ୍ଥାନ କୋଉଠି ବି ନାହିଁ? ନା ଗୋଟେ ଝିଅ ଜନ୍ମ ପାଇଁ ଝିଅ ମାନେ ନିରାପଦ ରହିବେ କେତେବେଳେ ଜାଣିଛୁ? ଯେତେବେଳେ ଗୋଟେ ଦୋଷୀକୁ ଏନକାଉଣ୍ଟର ନହେଲେ ଫାଶୀ ଦିଆଯିବ, ସେତେବେଳେ ଦୋଷୀ 10 କରିବା ଆଗରୁ 100 ଥର ନାହିଁ ବରଂ 1000 ଥର ଭାବିବ। ସରକାର ଅଛି, ଆଇନ ଅଛି, ସବୁ କିଛି ଅଛି, ସେମାନଙ୍କ ପାଇଁ ପଦକ୍ଷେପ ନେବା ପାଇଁ ସମୟ ତ ଲାଗିବ ନା। ଆଉ କେଉଁ ଆଇନ, କେଉଁ ସରକାର, କେଉଁ ପଦକ୍ଷେପ କଥା କହୁଛୁ? ଯଦି ଏଠି ରାତାରାତି ଲକଡାଉନ ହେଇପାରୁଛି, ଯଦି ଏଠି ରାତାରାତି ନୋଟ ବନ୍ଦ ହେଇପାରୁଛି, ଯଦି ଗୋଟେ ରାତି ଭିତରେ ଭାରତ ବନ୍ଦ ହେଇପାରୁଛି, ତାହେଲେ କଣ ଗୋଟେ ରାତି ଭିତରେ ଗୋଟେ ଦୋଷୀକୁ ଦଣ୍ଡ ମିଳିପାରିବ ନାହିଁ? ତାହେଲେ ତୁ ଚାହୁଁଛୁ ବାସ୍ତବ ମଣିକୁ ନ୍ୟାୟ ମିଳିବା ଦରକାର।